ଉପମା ପାଇଁ ମୁଁ ପିଆଜ ଆଉ ଲଙ୍କାକୁ ଛୋଟ ଛୋଟ କାଟି ନେଇଯାଇଛି। ତା ସହିତ କିଛି ବାଦାମ ମଞ୍ଜି, ଚଣା ଡାଲି, କାଜୁ, ଜିରା ଆଉ ସୋରିଷ ନେଇଯାଇଛି। କ୍ଷୀର ନେଇଛି ହାଫ୍ ଲିଟର, ଘିଅ ନେଇଛି, ଘିଅ ସାଙ୍ଗରେ ସୁଜି। ସୁଜି ଆପଣ ଯେତିକି ଉପମା ବନେଇବେ ସେତିକି ପକାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପମା ରେସିପି। କଢ଼େଇରେ ତେଲ ଲଗାଇଦେବା। ତେଲ ଲଗାଇ ସାରିବା ପରେ ତେଲରେ ହିଁ ଘିଅ ପକାଇଦେବା। ତେଲ ଟିକେ ଗରମ ହେଲା ପରେ ଏକା ସାଙ୍ଗରେ ବାଦାମ ମଞ୍ଜି, ଚଣା ଡାଲି, ସୋରିଷ ଆଉ ଜିରା ଏକା ସାଙ୍ଗରେ ପକାଇଦେବା। ଟିକେ ଫ୍ରାଏ କରି ବାଦାମ ମଞ୍ଜି ଆଉ ଚଣା ଡାଲି ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ ଯେଉଁ ରଖିଥିଲେ ପିଆଜ, କାଜୁ ଆଉ ଭରସୁଙ୍ଗା ପତ୍ର ଏକା ସାଙ୍ଗରେ ପକାଇଦେବା। ପିଆଜକୁ ଟିକେ ଭଲସେ ଫ୍ରାଏ କରିବା। ଟିକେ ଲାଲ ହେଇ ଆସିଲା ପରେ ଆମେ ସେଥିରେ ପାଣି ଏଡ଼୍ କରିବା। ଯେତିକି ଉପମା ବନେଇବେ ସେତିକି ପାଣି ଢାଳିବେ। ପାଣି ଢାଳି ସାରିଲା ପରେ ସେଥିରେ ଆମେ ଲୁଣ ଆଉ ଚିନି ଟିକେ ପକାଇବା। ଚିନି ପକାଇ ସାରିଲା ପରେ ଆମେ କ୍ଷୀର ହାଫ୍ ଲିଟର ରଖିଥିଲେ, କ୍ଷୀର ପକାଇଦେବା। କ୍ଷୀର କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଗଲେ ସୁଜି ପକାଇବା। ତ ସୁଜି ଆପଣ ଏକା ସାଙ୍ଗରେ ପକାଇବେନି, ସୁଜି ଟିକେ ଉପରୁ ପକାଇବେ ଆଉ ନଉଟୁଣି ସାହାଯ୍ୟରେ ଘାଣ୍ଟିବେ। ନ ଘାଣ୍ଟିନେ ମେଲ୍ଟ ହେଇଯିବ। ତ ଟେଷ୍ଟ ପାଇଁ ଆମେ କିଛି ନଡ଼ିଆ କୋରା ପକାଇବା। ନଡ଼ିଆକୁ ମୁଁ ଆଗରୁ କରିକି ରଖିଥିଲି। ନଡ଼ିଆ କୋରା ଟିକେ ପକାଇଦେବା, ଭଲ ଟେଷ୍ଟ ଆସିବ। ତ ଏବେ ଆମର ଉପମା ରେଡ଼ି, ଟେଷ୍ଟି ଉପମା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।